ସମକୁ ନୂଆଖାଇ ଜୁହାର ନୂଆଖାଇ ଉପଲକ୍ଷେ ଗୋଟେ ଛୋଟ କବିତା ଆପଣମାନଙ୍କ ଲାଗି ଇଚିର ମିଚିର ଧୂପ ଫିର ଫିର ନୂଆ ଚାଉଳ କ୍ଷୀରି ଇଷ୍ଟ ଦେବୀକେ ଭୋଗ ଲଗାମ ଆସରେ ଖାଇ ଭଗାରି ଆସରେ ଖାଇ ଭଗାରି ଦୁଇ ସମଲେଇ ଦୁଇ ପାଟନେଶ୍ୱରୀ ଦୁଇ ମାଗ ମାଇକେଶ୍ୱରୀ ଦୁଇ ଲଙ୍କେଶ୍ୱରୀ ଦୁଇ ଘଣ୍ଟେଶ୍ୱରୀ ଦୁଇ ମାଗ ସୁରେଶ୍ୱରୀ ଦୁଇ ମାଗ ସୁରେଶ୍ୱରୀ ଜୁହାର ପର ଆଇଜ ନୂଆ ଖାଇ ଆମର ବଡ଼ଖା ତିହାର ତୋର ଭୋଗ ଖାଇ ଖୁସି ହେମୁ ସବେ ବଡ଼କେ କରି ଜୁହାର ବଡ଼କେ କରି ଜୁହାର ଧନୀ ଗରିବ ଉଚ୍ଚ ନୀଚ ଭେଦଭାବ ସବୁ ଯିମୁ ଭୁଲି ନୂଆ ପିନ୍ଧୁ ମିଶି ଖାଇମୁ ସ୍ୱର୍ଗୀପତ୍ରେ ଖଲି ସ୍ୱର୍ଗୀପତ୍ରେ ଖଲି ଡାଲ ଖାଇ ରସର କେଲି ମାଇଲା ଜଡ଼କେ ଢୋଲ ପିଟି ମୂଷା ଜୁହାର ପର ଦୁନିଆ କେ କଲା ଗୋଲ ଭୋ ଭାଇ ଦୁନିଆ କେ କଲା ଗୋଲ ଜୁହାର।